ଥିଲା ବିଜେଡି କର୍ମୀ। ଆଦର୍ଶ ଆଚରଣ ବିଧିର ଧଜ୍ଜା ଉଡାଇଲା ପୋଲିସ। ବିଜେଡିର ଦଳୀୟ ଗୀତରେ ଧୁମ୍ ନାଚିଲେ, ନେତାଙ୍କ ସହ ଫଟୋ ବି ଉଠାଇଲେ। ରାଜ୍ୟରେ କର୍ମୀ ନୁହେଁ କର୍ମଚାରୀଙ୍କ ଭରସାରେ ଚାଲିଛି ବିଜୁ ଜନତା ଦଳ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଆକ୍ସନ ଦାବି କଲା ବିଜେପି। କେତେ ନିରପେକ୍ଷ ଆମ ପୋଲିସ, କେତେବେଳେ ବିଜେଡି ସହ ନବୀନ ବାବୁ ଆମେ ତମ ଫ୍ୟାନ୍ ଗୀତରେ ନାଚୁଛନ୍ତି ତ ଆଉ କେତେବେଳେ ବିଜେଡି ନେତାଙ୍କ ସହ ଫଟୋ ଉଠାଉଛନ୍ତି। ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଏ ଭିଡ଼ିଓ ହେଉଛି ବ୍ରହ୍ମପୁରର। ହେ ନବୀନ ବାବୁ ଆମେ ତମ ଫ୍ୟାନ୍ ଗୀତରେ ନାଚୁଥିବା ଏହି ଲୋକମାନେ କୌଣସି ବିଜେଡି କର୍ମୀ ନୁହନ୍ତି, ଏମାନେ ହେଉଛନ୍ତି ସାଧା ପୋଷାକରେ ଥିବା ପୋଲିସ କର୍ମଚାରୀ। ଏମାନେ ହେଲେ ପୋଲିସ ବିଭାଗରେ ବିଭିନ୍ନ ପୋଷ୍ଟରେ ଥିବା ଅନୁପ ବେହେରା, କୃଷ୍ଣ ସେଠୀ, କାଳୀ ସାରାଉଗେ, ସିନ୍ନୁ, ଅନିଲ ପାତ୍ର ଏବଂ ଜୁବୁଲା ସାମନ୍ତରାୟ। ଖାଲି ଏତିକି ନୁହେଁ, ଗୋପାଳପୁର ବିଜେଡି ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡା, ଆଇନ ମନ୍ତ୍ରୀ ତଥା ବିଷମକଟକ ବିଜେଡି ପ୍ରାର୍ଥୀ ଜଗନ୍ନାଥ ସାରକା ଏବଂ ବିଜେଡି ସଂଗଠନ ସମ୍ପାଦକ ତଥା ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ସହ ଫଟୋ ଉଠାଇଛନ୍ତି ଏହି ପୋଲିସ କର୍ମଚାରୀମାନେ। ପୋଲିସ ବାବୁଙ୍କ ବିଜେଡି ପ୍ରେମ ଆଦର୍ଶର ଆଚରଣ ବିଧିକୁ ଉଲ୍ଲଂଘନ କରୁଛି, ଯାହାକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେପି। ପୋଲିସ ଅଧିକାରୀମାନେ ନିର୍ବାଚନକୁ ବିଜେଡି ସପକ୍ଷରେ କରିବା ପାଇଁ କାମ କରୁଛନ୍ତି ବୋଲି ଅଭିଯୋଗ କରିଛି ଦଳ। ବ୍ରହ୍ମପୁରରେ ପ୍ରାର୍ଥୀଙ୍କ ସହ ଦଳୀୟ ପତାକା ଧରି ହାବିଲଦାର ସଂଘରେ ଥିବା କିଛି ପୋଲିସ କର୍ମଚାରୀ ନବୀନ ବାବୁ ଆମେ ତମ ଫ୍ୟାନ୍ ଗୀତ ବଜାଇ ନାଚୁଥିବାର ଭିଡ଼ିଓ ଭାଇରାଲ ହେଉଛି। ତେଣୁ ଏହି ପୋଲିସ କର୍ମଚାରୀମାନେ କିଭଳି ନିରପେକ୍ଷତା ଅବଲମ୍ବନ କରିବେ ବୋଲି ପ୍ରଶ୍ନ କରିଛି ବିଜେପି। ତେଣୁ ଏହି ପୋଲିସ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଦାବି କରିଛି ବିଜେପି। ସେଠାରେ ଅତି ଅଦ୍ଭୁତ ଘଟଣା ଘଟିଛି, ପ୍ରାର୍ଥୀଙ୍କ ସହିତ ଦଳୀୟ ପତାକା ନେଇ ହାବିଲଦାର ସଂଘର ମୁଷ୍ଟିମୟ କାର୍ଯ୍ୟକର୍ତ୍ତା ଏ ନବୀନ ଆମେ ତୁମ ଫ୍ୟାନ୍ ଏ ଗୀତର ତାଳେ ତାଳେ ନାଚୁଛନ୍ତି। ଏ ପ୍ରକାର ପୋଲିସ କର୍ମଚାରୀମାନେ କିଭଳି ନିରପେକ୍ଷତା ଅବଲମ୍ବନ କରିବେ, କିଭଳି ଆଇନସମ୍ମତ ନିର୍ବାଚନ ପାଇଁ ସାହାଯ୍ୟ କରିବେ? ତେବେ ପୋଲିସ କର୍ମଚାରୀମାନେ ଏମିତି ଖୋଲାଖୋଲି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିବା ଉପରେ ମୁଖ୍ୟ ନିର୍ବାଚନ ଅଧିକାରୀ କେବେ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଉପରେ ରହିଛି ନଜର। ବ୍ରହ୍ମପୁରରୁ ପୀତାମ୍ବର ନାହାକଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।